224 ଦିନ ପରେ ମଇଦାନକୁ ଫେରିଥିବା ରୋହିତ ଶର୍ମା ଓ ବିରାଟ କୋହଲି ଅଷ୍ଟ୍ରେଲିଆରେ ନିରାଶ କଲେ। ମାତ୍ର 22ଟି ବଲ୍ରେ ସେମାନଙ୍କ କାହାଣୀ ଶେଷ ହୋଇଗଲା। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଦିନିକିଆରେ ଭାରତ ଆଗେ ବ୍ୟାଟିଂ କରିଥିଲା। ସମସ୍ତେ ଆଶା କରୁଥିଲେ ରୋହିତ ଓ ବିରାଟ ରନ୍ କରି ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଧୋଇଦେବେ, କିନ୍ତୁ ସବୁ ଓଲଟା ହେଲା। ରୋହିତ ପ୍ରଥମେ ଗୋଟିଏ ଚୌକା ମାରି ଖୁସି ଜଗାଇଥିଲେ, କିନ୍ତୁ 14ଟି ବଲ୍ରେ 8 ରନ୍ କରି ଜସ୍ ହୋଜଲଣ୍ଡଙ୍କ ବାଉନ୍ସ ବଲ୍ରେ ଆଉଟ୍ ହୋଇଥିଲେ। ବଲ୍ଟି ଏଜ୍ ଲାଗି ସେକେଣ୍ଡ ସ୍ଲିପ୍ରେ କ୍ୟାଚ୍ ହୋଇଥିଲା। ତାପରେ ବିରାଟ କୋହଲି ଆସି 8ଟି ବଲ୍ ଖେଳିଥିଲେ, କିନ୍ତୁ ଖାତା ଖୋଲି ପାରିନଥିଲେ। ମିଚେଲ ଷ୍ଟାର୍କଙ୍କ ବଲ୍ରେ ପଏଣ୍ଟରେ କ୍ୟାଚ୍ ହୋଇ ଡକ୍ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆରେ ବିରାଟଙ୍କ ଏହା ପ୍ରଥମ ଡକ୍ ଥିଲା। 2012 ପରେ ଷ୍ଟାର୍କ ବିରାଟଙ୍କୁ ଦ୍ୱିତୀୟ ଥର ଡକ୍ ଆଉଟ୍ କରିଛନ୍ତି। ଦୀପାବଳି ପୂର୍ବରୁ ରୋକୋ ଯୋଡ଼ିର ଧମାକା ଆସିନଥିଲା, କିନ୍ତୁ ସେମାନେ ଫ୍ଲପ୍ ହେଲେ। 224 ଦିନର ବ୍ୟବଧାନ ପରେ ପ୍ରଥମ ମ୍ୟାଚ୍ରେ ଏମାନେ ଫ୍ଲପ୍ ହେଲେ। ଆଶା କରୁଛି ଦୀପାବଳିରେ ଏହି ଦୁଇ ଦିଗ୍ଗଜ ଅଷ୍ଟ୍ରେଲିଆରେ ଗର୍ଜନ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଏଥର ରୋହିତ ଏବଂ ବିରାଟ ଭଲ ଖେଳିପାରିବେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।